ନିଜ ଜୀବନରେ ଆସୁଥିବା ସମସ୍ୟା ଆଡ଼କୁ ଆମେ ପ୍ରାୟତଃ ଆମ ସାମର୍ଥ୍ୟଠାରୁ ବଡ଼ ଭାବେ ଦେଖୁ। ଅଳ୍ପ ସମସ୍ୟା ମଧ୍ୟ ଆମ ମନରେ ପର୍ବତ ପରି ଲାଗେ। କିନ୍ତୁ ପ୍ରକୃତ ସତ ହେଲା, ଆପଣଙ୍କ ସମସ୍ୟାର ଆକାର ଆପଣଙ୍କ ସମାଧାନ କରିବାର କ୍ଷମତା ସାମ୍ନାରେ କିଛି ନୁହେଁ। ସମସ୍ୟା ଆସେ ଯେହେତୁ ଆପଣ ସେଗୁଡ଼ିକୁ ମୁକାବିଲା କରିପାରିବେ, ନହେଲେ ଜୀବନ ଆପଣଙ୍କୁ ସେ ଚ୍ୟାଲେଞ୍ଜ ଦେଇନଥାନ୍ତା। ଆମର ସବୁଠାରୁ ବଡ଼ ଭୁଲ ହେଉଛି ଆମେ ସମସ୍ୟାକୁ ଅତି ମୂଲ୍ୟାଙ୍କନ କରୁ ଓ ନିଜକୁ କମ୍ ମୂଲ୍ୟାଙ୍କନ କରୁ। ମୁଁ ପାରିବି ନାହିଁ, ଏହା ମୋ ପାଇଁ ଅତି କଠିନ, ଏଭଳି ଭାବନା ଆମ ସାମର୍ଥ୍ୟକୁ ଦମନ କରେ। କିନ୍ତୁ ଯେତେବେଳେ ଆପଣ ନିଜ ଭିତରେ ଥିବା ଶକ୍ତିକୁ ଚିହ୍ନିବେ, ସେତେବେଳେ ସେହି ସମସ୍ୟାଗୁଡ଼ିକ ଆପଣଙ୍କୁ ଛୋଟ ଲାଗିବ। ମନେ ରଖନ୍ତୁ, ଆପଣ ଏଯାଏଁ ଯେତେ ସମସ୍ୟା ଜୀବନରେ ଦେଖିଛନ୍ତି, ସେସବୁକୁ ଆପଣ ପାର କରି ଆସିଛନ୍ତି। ଏହା ନିଜେ ଏକ ପ୍ରମାଣ ଯେ ଆପଣ କେତେ ଶକ୍ତିଶାଳୀ। ଆଜି ଯେ ସମସ୍ୟା ଆପଣଙ୍କୁ ଭୟ ଦେଉଛି, ଆଗାମୀକାଲି ସେଇଟା ଆପଣଙ୍କର ଅନୁଭବ ଓ ଶକ୍ତି ହେବ। ସମସ୍ୟା ଆସିଲେ ଭାଙ୍ଗି ପଡ଼ିବେ ନାହିଁ। ଏହାକୁ ଏକ ଶିକ୍ଷା, ଏକ ପରୀକ୍ଷା ଭାବେ ନିଅନ୍ତୁ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆପଣଙ୍କ ଭିତରେ ସେହି ସାମର୍ଥ୍ୟ ଅଛି ଯାହା ସବୁଠୁ ବଡ଼ ସମସ୍ୟାକୁ ମଧ୍ୟ ହରାଇପାରେ। ନିଜକୁ କମ୍ ଭାବିବେ ନାହିଁ। ଆପଣ ଭାବୁଥିବା ଠାରୁ ଆପଣ ବହୁତ ଅଧିକ ଶକ୍ତିଶାଳୀ।